ଶୁଭ ଦିବସ ପିଲାମାନେ। ମୁଁ ପଦ ସାର୍ ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଅଧ୍ୟାୟରେ ଆଲୋଚନା କରିବା ଅମ୍ଳ, କ୍ଷାରକ ଓ ଲବଣର ଖାଇବା ଲୁଣରୁ ରାସାୟନିକ ପଦାର୍ଥ ପ୍ରସ୍ତୁତ। ଅର୍ଥାତ୍ ଆମେ ଯେଉଁ ଲୁଣକୁ ଖାଦ୍ୟ ଭାବରେ ବ୍ୟବହାର କରୁଛେ, ସେଥିରୁ କିପରି ଭାବରେ ଅନେକ ପ୍ରକାରର ରାସାୟନିକ ପଦାର୍ଥ ପ୍ରସ୍ତୁତ ହୁଏ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ ଦେଖି, ଆମେ ଯେଉଁ ଲୁଣକୁ ଖାଦ୍ୟ ଭାବରେ ବ୍ୟବହାର କରୁଛେ, ତାର ରାସାୟନିକ ନାମ କ'ଣ? ତାର ରାସାୟନିକ ନାମ ସୋଡ଼ିୟମ କ୍ଲୋରାଇଡ୍ ଏବଂ ତାର ସଂକେତ NaCl। ତେବେ ପିଲାମାନେ, ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିସାରିଛେ, ପ୍ରଶମନୀକରଣ ପ୍ରତିକ୍ରିୟାରୁ ଲବଣ ସୃଷ୍ଟି ହୁଏ। ତେବେ ଟିକିଏ ଚିନ୍ତା କରି କହିଲ ଦେଖି, କେଉଁ କ୍ଷାରକ ଓ କେଉଁ ଅମ୍ଳର ରାସାୟନିକ ପ୍ରତିକ୍ରିୟାରୁ ଖାଇବା ଲୁଣ ବା ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହୋଇଥାଏ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକ ଓ ହାଇଡ୍ରୋକ୍ଲୋରିକ୍ ଅମ୍ଳର ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସୋଡ଼ିୟମ କ୍ଲୋରାଇଡ୍ ଲବଣଟି ସୃଷ୍ଟି ହୋଇଥାଏ। ତେବେ ପିଲାମାନେ, ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ କ୍ଷାରକଟି ଏକ ସବଳ କ୍ଷାରକ ନା ଦୁର୍ବଳ କ୍ଷାରକ? ଏହା ଏକ ସବଳ କ୍ଷାରକ। ହାଇଡ୍ରୋକ୍ଲୋରିକ୍ ଅମ୍ଳ ଏକ ସବଳ ଅମ୍ଳ ନା ଦୁର୍ବଳ ଅମ୍ଳ? ଏହା ମଧ୍ୟ ଏକ ସବଳ ଅମ୍ଳ। ତେବେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଭଳି ଏକ ସବଳ କ୍ଷାରକ ଓ ହାଇଡ୍ରୋକ୍ଲୋରିକ୍ ଅମ୍ଳ ଭଳି ଏକ ସବଳ ଅମ୍ଳର ରାସାୟନିକ ପ୍ରତିକ୍ରିୟାରୁ ସୋଡ଼ିୟମ କ୍ଲୋରାଇଡ୍ ସୃଷ୍ଟି ହୋଇଥାଏ। ତେବେ ପିଲାମାନେ, କହିଲ ଦେଖି, ଏହି ସୋଡ଼ିୟମ କ୍ଲୋରାଇଡ୍ର ଧର୍ମ କ'ଣ ହେଇଥିବ? ଏହା ଅମ୍ଳୀୟ ହୋଇଥିବ ନା କ୍ଷାରୀୟ ହୋଇଥିବ? ଏକ ସବଳ କ୍ଷାରକ ଏବଂ ଏକ ସବଳ ଅମ୍ଳର ରାସାୟନିକ ପ୍ରତିକ୍ରିୟାରୁ ଖାଇବା ଲୁଣ ସୃଷ୍ଟି ହେଉଥିବାରୁ ଏହାର ଧର୍ମ ଅମ୍ଳ କ୍ଷାର ବିହୀନ ହୋଇଥାଏ, କାରଣ ସବଳ ଅମ୍ଳର ପ୍ରଭାବକୁ ସବଳ କ୍ଷାରକ ସମ୍ପୂର୍ଣ୍ଣ ଭାବରେ ପ୍ରଶମିତ କରିଥାଏ। ତେବେ କହିଲ ଦେଖି, ଏଇ ଲବଣଟିର ଯଦି ଆମେ ଦ୍ରବଣ ପ୍ରସ୍ତୁତ କରିବା, ତାର pH ମୂଲ୍ୟ କେତେ ହେବ? ଯେହେତୁ ଏହା ଏକ ଅମ୍ଳ କ୍ଷାର ବିହୀନ ଲବଣ, ତେଣୁ ଏହାର pH ନିଶ୍ଚୟ 7 ହେବ। ତେଣୁ ଆମେ ଯେଉଁ ଲବଣକୁ ଖାଦ୍ୟ ଭାବରେ ବ୍ୟବହାର କରୁଛେ, ତାହାର pH 7। ପିଲାମାନେ, ଏହି ଲବଣଟି କେଉଁଠି ଥାଏ ତୁମେ ଜାଣିଛ କି? ସମୁଦ୍ର ଜଳକୁ ପାଟିରେ ମାରିଲେ କିପରି ଲାଗେ? ଏହା ଲୁଣିଆ ଲାଗେ ନାହିଁ କି? କାରଣ ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହେଇଥାଏ। ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଆମର ଏଇ ଖାଇବା ଲୁଣ। ସମୁଦ୍ର ଜଳରେ ଥିବା ଲବଣମାନଙ୍କ ମଧ୍ୟରୁ ଏଇ ଖାଇବା ଲୁଣକୁ ଅଲଗା କରାଯାଏ। ତେବେ ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ କଠିନ ଲବଣ ଗଚ୍ଛିତ ହୋଇଅଛି। ଏହି ଲବଣ ଅଶୁଦ୍ଧ ଅବସ୍ଥାରେ ଥିବାରୁ, ଏଥିରେ ଅନେକ ଅପଦ୍ରବ ମିଶିକରି ଥିବାରୁ ଏହାର ରଙ୍ଗ ବାଦାମୀ ରଙ୍ଗ ଦେଖାଯାଇଥାଏ। ଏହି ଲବଣ ଗୁଡ଼ିକୁ ଆମେ କଠିନ ଖଣିଜ ଲବଣ ବା ରକ୍ ସଲ୍ଟ ବୋଲି କହିଥାଉ। ତେବେ ପିଲାମାନେ, ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏଇ ଖାଇବା ଲୁଣରୁ ଅନେକ ଗୁଡ଼ିଏ ରାସାୟନିକ ପଦାର୍ଥ ପ୍ରସ୍ତୁତ ହୋଇଥାଏ, ଯେମିତିକି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ବ୍ଲିଚିଂ ପାଉଡ଼ର, ଖାଇବା ସୋଡ଼ା, ଧୋଇବା ସୋଡ଼ା ଇତ୍ୟାଦି। ଖାଇବା ଲୁଣରୁ ସୃଷ୍ଟି ହେଉଥିବା ରାସାୟନିକ ପଦାର୍ଥମାନଙ୍କ ମଧ୍ୟରେ ଗୋଟିଏ ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ପିଲାମାନେ, କହିପାରିବ କି ଏଇ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କିପରି ପ୍ରସ୍ତୁତ ହୋଇଥାଏ? ଏହା ଖାଇବା ଲୁଣରୁ ହିଁ ପ୍ରସ୍ତୁତ ହୋଇଥାଏ। ଖାଇବା ଲୁଣ ବା ସୋଡ଼ିୟମ୍ କ୍ଲୋରାଇଡ୍ର ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ। ଏହି ବ୍ରାଇନ୍ ମଧ୍ୟରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲେ ସେଥିରୁ କ୍ଲୋରିନ୍ ଗ୍ୟାସ୍, ହାଇଡ୍ରୋଜେନ୍ ଗ୍ୟାସ୍ ସହ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହେବ। ତେବେ ଏହି ପ୍ରଣାଳୀରେ ଯେହେତୁ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଭଳି ଏକ କ୍ଷାରକ ସୃଷ୍ଟି ହୋଇଥାଏ, ତେଣୁ ଏହି ପ୍ରଣାଳୀକୁ କ୍ଲୋରୋ ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। ତେଣୁ କ୍ଲୋରୋ ଆଲକାଲି ପ୍ରଣାଳୀରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ ହୋଇଥାଏ। କ୍ଲୋରୋ ଶବ୍ଦଟି ଆମେ କ୍ଲୋରିନ୍ ପାଇଁ ବ୍ୟବହାର କରିଛେ ଏବଂ ଆଲକାଲି ଅର୍ଥାତ୍ କ୍ଷାର ଶବ୍ଦଟି ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ପାଇଁ ବ୍ୟବହାର କରିଛେ। ଯଦି ଏହି ସମୀକରଣଟିକୁ ଆମେ ଦେଖିବା, ତେବେ ସୋଡ଼ିୟମ୍ କ୍ଲୋରାଇଡ୍ର ଜଳୀୟ ଦ୍ରବ ଅର୍ଥାତ୍ ସୋଡ଼ିୟମ୍ କ୍ଲୋରାଇଡ୍ NaCl ସହିତ ଆମେ ଜଳ ମିଶାଇବା, ସୋଡ଼ିୟମ୍ କ୍ଲୋରାଇଡ୍କୁ ଜଳରେ ଦ୍ରବୀଭୂତ କରିବା। ତେଣୁ ସୋଡ଼ିୟମ୍ କ୍ଲୋରାଇଡ୍ ଯୁକ୍ତ ଜଳ ସୃଷ୍ଟି ହେବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ଯୁକ୍ତ କ୍ଲୋରିନ୍ ଗ୍ୟାସ୍ Cl2 ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍ H2। ଏହାର ସମତୁଲ ସମୀକରଣଟି ହେବ 2 NaCl ଯୁକ୍ତ 2 H2O gives rise to 2 NaOH ଯୁକ୍ତ Cl2 ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍। ଏହି ପ୍ରଣାଳୀରେ ସୃଷ୍ଟି ହେଉଥିବା କ୍ଲୋରିନ୍ ଗ୍ୟାସ୍ଟି ଏନୋଡ୍ ଠାରେ ଉତ୍ପନ୍ନ ହେଲା ବେଳେ ହାଇଡ୍ରୋଜେନ୍ ଗ୍ୟାସ୍ଟି କ୍ୟାଥୋଡ୍ ନିକଟରେ ସୃଷ୍ଟି ହୁଏ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣଟି କ୍ୟାଥୋଡ୍ ଠାରେ ଉତ୍ପନ୍ନ ହୋଇଥାଏ। ତେବେ ପିଲାମାନେ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ର ଅନେକ ଗୁଡ଼ିଏ ବ୍ୟବହାର ଅଛି। ସେହି ବ୍ୟବହାର ଗୁଡ଼ିକ ମଧ୍ୟରୁ କିଛି ଆମେ ଆଲୋଚନା କରିବା। ଧାତୁକୁ ତୈଳମୁକ୍ତ କରିବା ପାଇଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରାଯାଏ। ଏହା ସହ ସାବୁନ ଓ ଡିଟରଜେଣ୍ଟ ଅପମାର୍ଜକ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରାଯାଏ। ତା ସହ କାଗଜ ପ୍ରସ୍ତୁତି, କୃତ୍ରିମ ତନ୍ତୁ ପ୍ରସ୍ତୁତିରେ ମଧ୍ୟ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍କୁ ବ୍ୟବହାର କରାଯାଇଥାଏ। ତେବେ ପିଲାମାନେ, ଏହି କ୍ଲୋରୋ ଆଲକାଲି ପ୍ରଣାଳୀରେ ସୃଷ୍ଟି ହେଉଥିବା ଅନ୍ୟ ଉତ୍ପାଦ ଗୁଡ଼ିକ, ଯେମିତିକି କ୍ଲୋରିନ୍ ଗ୍ୟାସ୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। କ୍ଲୋରିନ୍ ଗ୍ୟାସ୍କୁ ବ୍ଲିଚିଂ ପାଉଡର ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ତମେମାନେ ଜାଣିଛ, ଜଳ ବିଶୋଧନ କରିବା ପାଇଁ ମଧ୍ୟ କ୍ଲୋରିନ୍ ଟାବଲେଟ୍ ବ୍ୟବହାର କରାଯାଏ। ତା ସହିତ ହାଇଡ୍ରୋକ୍ଲୋରିକ୍ ଅମ୍ଳର ପ୍ରସ୍ତୁତି, ପିଭିସି ପ୍ଲାଷ୍ଟିକ୍, ପଲିଭିନାଇଲ୍ କ୍ଲୋରାଇଡ୍ ପ୍ଲାଷ୍ଟିକ୍ର ପ୍ରସ୍ତୁତି, କୀଟନାଶକ ଔଷଧ ପ୍ରସ୍ତୁତି, କ୍ଲୋରୋଫ୍ଲୋରୋକାର୍ବନ, ଯାହାକୁ ଆମେ CFC ବୋଲି କହିଥାଏ, ତାର ପ୍ରସ୍ତୁତି ଏବଂ କ୍ଲୋରିନ୍ ଗ୍ୟାସ୍ରୁ କ୍ଲୋରୋଫର୍ମ ମଧ୍ୟ ପ୍ରସ୍ତୁତ କରାଯାଏ। କ୍ଲୋରୋ ଆଲକାଲି ପ୍ରଣାଳୀରେ ଉତ୍ପନ୍ନ ହେଉଥିବା ଅନ୍ୟ ଏକ ଉତ୍ପାଦ ହାଇଡ୍ରୋଜେନ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରାଯାଏ। ଉଦ୍ଜାନୀକରଣ ପଦ୍ଧତିରେ, ଯାହାକୁ ଆମେ ହାଇଡ୍ରୋଜେନେସନ୍ ବୋଲି କହିଥାଏ, ଏହି ପଦ୍ଧତିରେ ବନସ୍ପତି ଘିଅ ପ୍ରସ୍ତୁତ କରିବା ପାଇଁ ହାଇଡ୍ରୋଜେନକୁ ବ୍ୟବହାର କରାଯାଏ। ତା ସହ ତମେ ସବୁ ଜାଣିବଣି, ତରଳ ହାଇଡ୍ରୋଜେନକୁ ଆମେ ଇନ୍ଧନ ରୂପେ ମଧ୍ୟ ବ୍ୟବହାର କରିପାରିବା ଏବଂ ଏହି ହାଇଡ୍ରୋଜେନକୁ ଆମେ ଯଦି ଇନ୍ଧନ ରୂପେ ବ୍ୟବହାର କରିବା, ଏଥିରୁ ଜଳ ସୃଷ୍ଟି ହେବ, ଯାହା ପରିବେଶକୁ ପ୍ରଦୂଷଣ ମୁକ୍ତ କରିବ। ତେଣୁ ଆମେ ସାଧାରଣ ଭାବରେ ବ୍ୟବହାର କରୁଥିବା ଜାଳେଣୀ ଗୁଡ଼ିକ, ତାର ମୁଖ୍ୟ ଉପାଦାନ ହେଉଛି କାର୍ବନ। ଏହି ଜାଳେଣୀକୁ ବ୍ୟବହାର କରିବା ଦ୍ୱାରା ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଯାଇଥାଏ। କିନ୍ତୁ ଆମେ ହାଇଡ୍ରୋଜେନକୁ ଯଦି ଇନ୍ଧନ ରୂପେ ବ୍ୟବହାର କରିବା, ସେଥିରୁ ଉତ୍ପାଦ ଭାବରେ ଜଳ ସୃଷ୍ଟି ହେବ, ଯାହା ପରିବେଶକୁ ପ୍ରଦୂଷଣମୁକ୍ତ କରିଥାଏ। ତା ଛଡ଼ା ସାର ପ୍ରସ୍ତୁତ କରିବା ପାଇଁ ଯେଉଁ ଏମୋନିଆର ଆବଶ୍ୟକତା ହୋଇଥାଏ, ତାହାକୁ ମଧ୍ୟ ହାଇଡ୍ରୋଜେନରୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏହା ସହ ହାଇଡ୍ରୋଜେନ ଏବଂ କ୍ଲୋରିନରୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ପ୍ରସ୍ତୁତ କରାଯାଇଥାଏ। ତେବେ କ୍ଲୋରୋ ଆଲକାଲି ପ୍ରଣାଳୀରେ ସୃଷ୍ଟି ହେଉଥିବା ହାଇଡ୍ରୋଜେନ ଏବଂ କ୍ଲୋରିନରୁ ଆମେ ହାଇଡ୍ରୋକ୍ଲୋରିକ୍ ଅମ୍ଳ ପ୍ରସ୍ତୁତ କରିପାରିବା। ଏହି ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ମଧ୍ୟ ଆମେ ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିଥାଉ। ଇସ୍ପାତ ବା ଯାହାକୁ ଆମେ ଷ୍ଟିଲ୍ ବୋଲି କହୁଛେ, ଏହାକୁ ପରିଷ୍କରଣ କରିବା ପାଇଁ ମଧ୍ୟ ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ବ୍ୟବହାର କରାଯାଇଥାଏ। ଏମୋନିୟମ କ୍ଲୋରାଇଡ଼ର ପ୍ରସ୍ତୁତି, ଔଷଧ ଓ ପ୍ରସାଧନୀ ସାମଗ୍ରୀ, ତମେମାନେ ସଜ ହେବା ପାଇଁ ଯେଉଁ ପ୍ରସାଧନୀ ସାମଗ୍ରୀ ସବୁ ବ୍ୟବହାର କରୁଛ, ସେଗୁଡ଼ିକୁ ମଧ୍ୟ ହାଇଡ୍ରୋକ୍ଲୋରିକ୍ ଅମ୍ଳରୁ ପ୍ରସ୍ତୁତ କରାହେଇଥାଏ। ତେଣୁ ଏହି ପଦ୍ଧତିରେ ଆମେ ଯେଉଁ ସବୁ ଉତ୍ପାଦ ଗୁଡ଼ିକୁ ପାଇଥାଉ, ତାକୁ ଅନେକ କ୍ଷେତ୍ରରେ ଆମେ ବ୍ୟବହାର କରୁଛେ। ତେବେ ପିଲାମାନେ, କହିଲ, ଏଇ ଯେଉଁ ଉତ୍ପାଦ ଗୁଡ଼ିକ ଆମେ ପାଇଲେ, ସେଗୁଡ଼ିକ ପାଇଁ କଞ୍ଚାମାଲ ଭାବରେ ଖାଇବା ଲୁଣକୁ ବ୍ୟବହାର କରାଯାଏ ନାହିଁ କି? ଆମେ ଯେଉଁ ବ୍ରାଇନ୍ କଥା କହୁଛେ, ସୋଡ଼ିୟମ କ୍ଲୋରାଇଡ଼ର ଜଳୀୟ ଦ୍ରବଣ, ସେଇଥିରୁ ହିଁ ଏସବୁ ପଦାର୍ଥ ପ୍ରସ୍ତୁତ ହେଉଛି। ତେଣୁ ପରୋକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ଖାଇବା ଲୁଣକୁ ଆମେ ବିଭିନ୍ନ ରାସାୟନିକ ପଦାର୍ଥର କଞ୍ଚାମାଲ ଭାବରେ ବ୍ୟବହାର କରିଥାଉ। ପିଲାମାନେ, ଏବେ ଆମେ ଆଉ ଏକ ରାସାୟନିକ ପଦାର୍ଥ କଥା ଆଲୋଚନା କରିବା। ଏହି ରାସାୟନିକ ପଦାର୍ଥଟିକୁ ତମେମାନେ ଦୈନନ୍ଦିନ ଜୀବନରେ ବ୍ୟବହାର ମଧ୍ୟ କରିଛ। ଏହାର ନାମ ହେଉଛି ବ୍ଲିଚିଂ ପାଉଡ଼ର। ତେବେ ଏହି ବ୍ଲିଚିଂ ପାଉଡ଼ରର ପ୍ରସ୍ତୁତି ଏବଂ ବ୍ୟବହାର ବିଷୟରେ ଆମେ ଜାଣିବା। କହିଲ ପିଲାମାନେ, ଆମେ ଆଲୋଚନା କରିସାରିଲେଣି, ସୋଡ଼ିୟମ କ୍ଲୋରାଇଡ୍ ବା ଖାଇବା ଲୁଣର ଜଳୀୟ ଦ୍ରବଣକୁ କ'ଣ କୁହାଯାଏ? ବ୍ରାଇନ୍। ଏହି ବ୍ରାଇନ୍ ମଧ୍ୟରେ ବିଦ୍ୟୁତ୍ ସ୍ରୋତ ପ୍ରବାହ କରିବା ଦ୍ୱାରା ସେଥିରୁ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏହି କ୍ଲୋରିନ୍ ଗ୍ୟାସ୍କୁ ଶୁଷ୍କ ସମିତ ଚୂନ ସହ ରାସାୟନିକ ପ୍ରତିକ୍ରିୟା କରିବା ଦ୍ୱାରା ସେଥିରୁ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ ହୋଇଥାଏ। CaOH2 ଯୁକ୍ତ Cl2 gives rise to CaOCl2 ଯୁକ୍ତ H2O। Bleaching ପାଉଡ଼ରର ରାସାୟନିକ ସଂକେତ CaOCl2। ତେବେ ଏହି ବ୍ଲିଚିଂ ପାଉଡ଼ରଟିକୁ ପ୍ରସ୍ତୁତ କରିବା ପାଇଁ ଆମର ଯେଉଁ କ୍ଲୋରିନ୍ ଗ୍ୟାସ୍ର ଆବଶ୍ୟକତା ହେଲା, ତାହା ଆମେ ଖାଇବା ଲୁଣରୁ ପାଇଲେ ନାହିଁ କି? ତେଣୁ ପରୋକ୍ଷ ଭାବରେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ମଧ୍ୟ ଖାଇବା ଲୁଣକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଏଇ ବ୍ଲିଚିଂ ପାଉଡ଼ରକୁ ଆମେ କେଉଁଠି ବ୍ୟବହାର କରେ, ପିଲାମାନେ ଟିକେ କହିଲ ଦେଖି। ତୁମେମାନେ ଦେଖିଥିବ, ପାନୀୟ ଜଳକୁ ବିଶୁଦ୍ଧିକରଣ କରିବା ପାଇଁ, ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ଏହା ସହିତ ବୟନ ଶିଳ୍ପରେ ଯେଉଁଠି ଲୁଗା ବୁଣା ହେଉଛି, ସେଇ ସବୁ ଶିଳ୍ପମାନଙ୍କରେ କପା ସୂତା, ଲାଇଲନ୍ ସୂତା, ଏଇ ବସ୍ତ୍ରକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ତା ସହ କାଗଜ କଳରେ ମଧ୍ୟ କାଠ ମଣ୍ଡକୁ ବିରଞ୍ଜନ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ଅନେକ ରାସାୟନିକ ଶିଳ୍ପରେ ବ୍ଲିଚିଂ ପାଉଡ଼ରକୁ ଜାରକ ଭାବରେ ବ୍ୟବହାର କରାଯାଇଥାଏ। ଖାଇବା ଲୁଣରୁ ସୃଷ୍ଟି ହେଉଥିବା ଅନ୍ୟ ଏକ ରାସାୟନିକ ପଦାର୍ଥ, ଯାହାକୁ ଆମେମାନେ ଘରେ ବ୍ୟବହାର କରିଥାଉ, ତାହା ହେଲା ଖାଇବା ସୋଡ଼ା ବା ବେକିଂ ସୋଡ଼ା। ପିଲାମାନେ, ତମେମାନେ ସବୁ ଦେଖିଥିବ, ଘରେ ଯେତେବେଳେ ମାଆମାନେ ପକୁଡ଼ି ବା ବରା ଛାଣନ୍ତି, ସେତେବେଳେ ସେଥିରେ ଏଇ ବେକିଂ ସୋଡ଼ା ବା ଖାଇବା ସୋଡ଼ାକୁ ବ୍ୟବହାର କରନ୍ତି ନାହିଁ କି? ଏଇ ପକୁଡ଼ି ବା ବରାକୁ ଫୁଲେଇବା ପାଇଁ ବେକିଂ ସୋଡ଼ାକୁ ବ୍ୟବହାର କରାଯାଏ। ତେବେ ଏଇ ବେକିଂ ସୋଡ଼ାର ରାସାୟନିକ ନାମ କ'ଣ ତମେମାନେ ଜାଣିଛ କି? ଖାଇବା ସୋଡ଼ା ବା ବେକିଂ ସୋଡ଼ାର ରାସାୟନିକ ନାମ ହେଲା NaHCO3, sodium hydrogen carbonate. ତେବେ ଏଇ ଖାଇବା ସୋଡ଼ାଟି ପ୍ରସ୍ତୁତ କରିବା ପାଇଁ ମଧ୍ୟ ସୋଡ଼ିୟମ୍ କ୍ଲୋରାଇଡ଼କୁ କଞ୍ଚାମାଲ ଭାବରେ ବ୍ୟବହାର କରାଯାଏ। ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ସହ ଏମୋନିଆ ଓ କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ର ରାସାୟନିକ ପ୍ରତିକ୍ରିୟା ଘଟିବା ଦ୍ୱାରା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ଖାଇବା ସୋଡ଼ା ପ୍ରସ୍ତୁତ ହୋଇଥାଏ। ସୋଡ଼ିୟମ୍ କ୍ଲୋରାଇଡ୍ ପାଇଁ ଆମେ ଲେଖିପାରିବା NaCl। ଏହାର ଜଳୀୟ ଦ୍ରବଣ ପାଇଁ ଆମେ ସେଥିରେ ଯୋଗ କରିବା H2, ତା ସହିତ ଏମୋନିଆ NH3 ଏବଂ ତା ସହ କାର୍ବନ ଡାଇଅକ୍ସାଇଡ୍। ତେବେ NaCl ଯୁକ୍ତ H2O ଯୁକ୍ତ CO2 ଯୁକ୍ତ NH3 gives rise to NH4Cl, ammonium chloride, ଯୁକ୍ତ NaHCO3, sodium hydrogen carbonate ବା ବେକିଂ ସୋଡ଼ା। ତେବେ ପିଏଚ୍ ପରୀକ୍ଷଣ କଲାବେଳେ ଆମେ ଖାଇବା ସୋଡ଼ାର ପିଏଚ୍ ପରୀକ୍ଷଣ କରିଥିଲେ। ଏବେ କହିଲ ଦେଖି, ଆମର ଖାଇବା ସୋଡ଼ା କେଉଁ ପ୍ରକାର କ୍ଷାରକ? ଏହା ଏକ ସବଳ କ୍ଷାରକ ନା ଦୁର୍ବଳ କ୍ଷାରକ? ଏହା ଏକ ଦୁର୍ବଳ କ୍ଷାରକ ବା ମୃଦୁ କ୍ଷାରକ। ଏଇ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ଯଦି ଆମେ ଗରମ କରିବା, ତେବେ ସେଥିରୁ ସୋଡ଼ିୟମ୍ କାର୍ବୋନେଟ୍ ସୃଷ୍ଟି ହେବା ସହ ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତେଣୁ ଏହାକୁ ଗରମ କରିବା ଦ୍ୱାରା ସୃଷ୍ଟି ହେଉଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ହିଁ ପକୁଡ଼ି ବା ବରା ଛାଣିଲା ବେଳେ ତାକୁ ଫୁଲାଇବାରେ ଆମକୁ ସାହାଯ୍ୟ କରିଥାଏ। ଏହି ଖାଇବା ସୋଡ଼ାକୁ ଆମେ କେଉଁଠି ସବୁ ବ୍ୟବହାର କରୁଥାଏ, ତୁମେମାନେ ଜାଣିଛ କି? ଆମେମାନେ ଆଲୋଚନା କରିସାରିଲେଣି, ଖାଇବା ସୋଡ଼ା ଏକ ମୃଦୁ କ୍ଷାରକ। ପିଲାମାନେ, ଘରେ ଯଦି କାହାର ପେଟ ଯନ୍ତ୍ରଣା ହୁଏ, ଅଧିକ ଖାଦ୍ୟଜନିତ ଅଜୀର୍ଣ୍ଣ ସମସ୍ୟା ଯୋଗୁଁ ଆମର ପାକସ୍ଥଳୀ ଅଧିକ ପରିମାଣରେ ଅମ୍ଳ ସୃଷ୍ଟି କରିଥାଏ। ସେଥିପାଇଁ ଆମ ପେଟରେ ବେଳେବେଳେ ଯନ୍ତ୍ରଣା ଅନୁଭବ ହୁଏ। ତେବେ ଏହି ଅମ୍ଳର ପ୍ରଭାବକୁ ପ୍ରତିହତ କରିବା ପାଇଁ ଆମେ କେଉଁ ପଦାର୍ଥଟିକୁ ବ୍ୟବହାର କରିବା? କ୍ଷାରକ ବ୍ୟବହାର କରିବା। ତେଣୁ ଖାଇବା ସୋଡ଼ା ଏକ ମୃଦୁ କ୍ଷାରକ ହୋଇଥିବାରୁ ପେଟ ଯନ୍ତ୍ରଣାର ଉପଶମ କରିବା ପାଇଁ ଆମେ ଖାଇବା ସୋଡ଼ାର ପାଣିକୁ ବ୍ୟବହାର କରିପାରିବା। ତା ସହ ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର, ଅଗ୍ନି ନିର୍ବାପନ କରିବା ପାଇଁ କୌଣସି ସ୍ଥାନରେ ନିଆଁ ଲାଗିଥିଲେ ତାକୁ ଲିଭେଇବା ପାଇଁ ଏକ ଯନ୍ତ୍ର ବ୍ୟବହାର କରାଯାଏ। ତେବେ ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ର ଭିତରେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ଲଘୁ ସଲଫ୍ୟୁରିକ୍ ଅମ୍ଳ ରଖାଯାଇଥାଏ। ନିଆଁ ଲାଗିଲା ବେଳେ ଏହି ଅଗ୍ନି ନିର୍ବାପକ ଯନ୍ତ୍ରର ନବ୍ଟିକୁ ଆମେ ଯଦି ଚାପିଦେବା, ତେବେ ଗନ୍ଧକାମ୍ଳ ବା ସଲଫ୍ୟୁରିକ୍ ଅମ୍ଳର ଯେଉଁ ଶିଶିଟି ତା ଭିତରେ ଥିବ, ତାହା ଭାଙ୍ଗିଯାଏ। ଭାଙ୍ଗିବା ଦ୍ୱାରା ଏଇ ସଲଫ୍ୟୁରିକ୍ ଅମ୍ଳ ଏବଂ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ବାପିତ ହୋଇଥାଏ। ଏହି ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ତେଣୁ ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ଖାଇବା ସୋଡ଼ାକୁ ବ୍ୟବହାର କରାଯାଏ। ତା ସହ କେକ୍ ଏବଂ ପାଉଁରୁଟି ଶିଳ୍ପ କାରଖାନାରେ କେକ୍ ଏବଂ ପାଉଁରୁଟିକୁ ଫୁଲାଇବା ପାଇଁ ବେକିଂ ପାଉଡର ବ୍ୟବହାର କରାଯାଏ। ପିଲାମାନେ, ବେକିଂ ସୋଡ଼ା ଠାରୁ ବେକିଂ ପାଉଡର ଟିକିଏ ଭିନ୍ନ। ଏହି ବେକିଂ ପାଉଡର ପ୍ରସ୍ତୁତ କରିବା ପାଇଁ ବେକିଂ ସୋଡ଼ାକୁ ବ୍ୟବହାର କରାଯାଏ। ବେକିଂ ସୋଡ଼ା, ଯାହାକୁ ଆମେ କହୁଛେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଏହା ଗୋଟିଏ ଯୌଗିକ। ଏହି ଯୌଗିକରେ ଟାର୍ଟାରିକ୍ ଅମ୍ଳ ଭଳି ଦୁର୍ବଳ ଅମ୍ଳ ବା ମୃଦୁ ଅମ୍ଳକୁ ମିଶ୍ରଣ କରିବା ଦ୍ୱାରା ବେକିଂ ପାଉଡର ପ୍ରସ୍ତୁତ ହୁଏ। ଅମ୍ଳରେ ଥିବା ହାଇଡ୍ରୋଜେନ୍ ଆୟନ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ମିଶି ବେକିଂ ପାଉଡର ପ୍ରସ୍ତୁତ ହୋଇଥାଏ। ଏହି ବେକିଂ ପାଉଡରକୁ ଆମେ କେକ୍ ବା ପାଉଁରୁଟି ଫୁଲାଇବା ପାଇଁ ବ୍ୟବହାର କରିଥାଉ। ତେବେ ପିଲାମାନେ, ତମେ କହିପାରିବ କି ଆମେ ସିଧାସଳଖ ଭାବରେ କାହିଁକି ବେକିଂ ସୋଡ଼ାକୁ ପାଉଁରୁଟି ବା କେକ୍ ଫୁଲାଇବା ପାଇଁ ବ୍ୟବହାର କରିନଥାଉ? ବେକିଂ ସୋଡ଼ାକୁ ଗରମ କଲେ ମଧ୍ୟ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିଥାଏ। ତେବେ ଏହାକୁ ସିଧାସଳଖ ବ୍ୟବହାର ନ କରି ଏକ ଦୁର୍ବଳ ଅମ୍ଳ ସହ ମିଶ୍ରଣ କରି ଯେଉଁ ବେକିଂ ପାଉଡର ପ୍ରସ୍ତୁତ ହୁଏ, ତାହାକୁ ଆମେ କାହିଁକି ବ୍ୟବହାର କରିଥାଉ? ତାର କାରଣ ହେଲା, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ବେକିଂ ସୋଡ଼ାକୁ ଆମେ ଯଦି ସିଧାସଳଖ ପାଉଁରୁଟିରେ ମିଶାଇବା, ତେବେ ପାଉଁରୁଟି ତିଆରି ହେଲା ବେଳେ ଯେତେବେଳେ ତାକୁ ଗରମ କରାଯାଏ, ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସହ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହୁଏ। ଏହା ଏକ କ୍ଷାରକ ହୋଇଥିବାରୁ ଏହା ପାଟିକୁ ଖାରିଆ ଲାଗେ। ତେଣୁ ଯଦି ଆମେ ସିଧାସଳଖ ବେକିଂ ସୋଡ଼ାକୁ ପାଉଁରୁଟିରେ ବ୍ୟବହାର କରିବା, ତେବେ ତାହା ଫୁଲିବ ତ ନିଶ୍ଚୟ, କିନ୍ତୁ ଆମ ପାଟିକୁ ଖାରିଆ ଲାଗିବ। କିନ୍ତୁ ବେକିଂ ପାଉଡର ବ୍ୟବହାର କଲେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ର କ୍ଷାରୀୟ ଗୁଣକୁ ମୃଦୁ ଅମ୍ଳ କିଛିକାଂଶରେ ପ୍ରଶମିତ କରିବା ଦ୍ୱାରା ସେଥିରୁ ସୃଷ୍ଟି ହେଉଥିବା ଉତ୍ପାଦ ଗୁଡ଼ିକ ସାଧାରଣତଃ କମ୍ କ୍ଷାରୀୟ ହୋଇଥାନ୍ତି। ତେଣୁ ତାହା ପାଟିକୁ ସୁସ୍ୱାଦୁ ଲାଗେ। ତେଣୁ କେକ୍, ପାଉଁରୁଟି କାରଖାନାରେ ଏହାକୁ ଫୁଲାଇବା ପାଇଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ରୁ ପ୍ରସ୍ତୁତ ବେକିଂ ପାଉଡରକୁ ବ୍ୟବହାର କରାଯାଇଥାଏ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ପର ଅଧ୍ୟାୟରେ ଆମେ ଆଉ କିଛି ରାସାୟନିକ ପଦାର୍ଥର ପ୍ରସ୍ତୁତି ଏବଂ ଧର୍ମ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।